କିନ୍ତୁ ପେପରରେ ତ ତୁମେ ଶଙ୍ଖାସୁନ୍ଦର ପିନ୍ଧିନଥିଲ, ତାମାନେ ୟା ଭିତରେ ସିଦ୍ଧାର୍ଥଙ୍କ ଆଙ୍କର ବାହାଘର ସରିଯାଇଛି। ମାନେ ମାନେ ମୁଁ ସିଦ୍ଧାର୍ଥ ବାବୁଙ୍କ ସ୍ତ୍ରୀ, ହେଲେ ତମେ କିଏ? ସିଦ୍ଧାର୍ଥକୁ ତ ବାହା ହେଇ ସାରିଛ, ଆମ ପରିଚୟ ତମେ ଖୋଜୁଛ କାହିଁକି? ତାମାନେ ତାମାନେ ସିଦ୍ଧାର୍ଥ ବାବୁ ଯୋଉ ଝିଅକୁ ଭଲ ପାଉଥିଲେ ତମେ ସେଇ ଝିଅ ନୁହଁ ତ? ତାମାନେ ତାମାନେ ତମେ ମୋ ବିଷୟରେ ସବୁ ଜାଣିଛ, ସେ ଝିଅ ମୋତେ ଭଲ ପାଉଥିଲେ ଏକଥା ଜାଣି ଶୁଣି ତମେ ତାକୁ ବାହା ହେଇଛ? ମାନେ ମୁଁ ତାଙ୍କୁ ବାହା ହେଇନି, ଏସବୁ ନାଟକ। ଶୁଣ, ସିଦ୍ଧାର୍ଥ ବାବୁଙ୍କ ବାପା ବାବୁଙ୍କ ପାଖରେ ମୁଁ ଅଭିନୟ କରୁଛି। କ'ଣ କହିଲ କ'ଣ କହିଲ? ତମେ ଅଭିନୟ କରୁଛ, ହେଲେ ଟିକେ ପୂର୍ବରୁ ତମେ ତାଙ୍କ ସ୍ତ୍ରୀ ବୋଲି କହୁଥିଲ କେମିତି? ଏ ଶଙ୍ଖା ସୂତ୍ର ତମେ ପିନ୍ଧିଛ କେମିତି? ଆରେ କେହି କ'ଣ ମିଛରେ କାହା ପାଇଁ ଶଙ୍ଖା ସୂତ୍ର ପିନ୍ଧିପାରେ? ନା ନା, କଥା ଠିକ ସେଇଆ ନୁହେଁ, ଘଟଣାଟା ଯାହା ଘଟିଛି ସଠିକ ଭାବରେ ମୁଁ ତମ ଆଗରେ କହିପାରୁନି। କହି ଟିକେ ଶୁଣିବେ ମୋ କଥା, କ'ଣ ସେ ଟିକେ ଭିତରକୁ ଯିବେ କି? ଚାଲୁନାହାନ୍ତି ଭିତରକୁ, ଚାଲନ୍ତୁ ଭିତରେ। ସିଦ୍ଧାର୍ଥ ବାବୁ ଅଛନ୍ତି, ତାଙ୍କ ପାଖରେ ତାଙ୍କ ବାପା ବି ଅଛନ୍ତି, ସେମାନଙ୍କ ପାଖରେ ତମ ପରିଚୟ ତମକୁ ଦେଇ ତମ ଅଧିକାରକୁ ତମ ହାତରେ ଟେକି ଦେଇ ମୁଁ ଏଠୁ ମୁକ୍ତ ହେଇଯିବାକୁ ଚାହେଁ, ତମେ ଚାଲନ୍ତୁ ମୋ ସହ। ତାଙ୍କ ବାପା ବୋଉଙ୍କ ପାଖକୁ ନେଇ ସିଦ୍ଧାର୍ଥ ଆଗରେ ମୋତେ ଅଧିକାର ଦେବ ନା ମୋତେ ଅପମାନ କରିବାକୁ ନେବ ନା ତମ ସୌଦୁଡ଼ି ବୋଲି ତମେ ପରିଚୟ ଦେବ? କଥାଟା ତମେ ଠିକ ଭାବରେ ବୁଝିପାରିଲନି, ସିଦ୍ଧାର୍ଥ ବାବୁ କେବଳ ତମର। ଯଦି ସିଦ୍ଧାର୍ଥ ମୋର ତାହେଲେ ତମେ ଶଙ୍ଖା ସିନ୍ଦ୍ର ପିନ୍ଧିଛ କାହିଁକି? ଖୋଲି ଦିଅ, ଖୋଲି ଦିଅ ତମ ହାତରୁ ଶଙ୍ଖା, ପିନ୍ଧେ ଦିଅ ମୋ ହାତରେ, ପଛେ ଦିଅ ତମ ମଠରୁ ସିନ୍ଦୁର, ମୋ ମଠରେ ପିନ୍ଧେ ଦିଅ। ଆରେ ପିନ୍ଧେ ଦିଅ ମୋ ମଠରେ। ମୁଁ ଏ ଶଙ୍ଖା ଖୋଲି ପାରିବିନି କି ସିନ୍ଦୁର ପୋଛି ପାରିବିନି, କାହିଁକି ନା ଏ ଶଙ୍ଖା ସିନ୍ଦୁର ମୁଁ ଆଉ କାହା ପାଇଁ ପିନ୍ଧିଛି? ହେ ଭଗବାନ, ତମେ କ'ଣ କହିଲ ମାନେ ତମେ ଶଙ୍ଖା ସିନ୍ଦୁର ଆଉ କାହା ପାଇଁ ପିନ୍ଧିଛ? ଠିକ ଅଛି ଠିକ ଅଛି, ତମେ ଗୋଟେ କାମ କର, ମାନେ ତମେ ଏଠି ରୁହନି, ଦେଖ ତମେ ଜାଗା ଛାଡ଼ିକି ଚାଲିଯାଅ। ଦେଖ ତମଠୁ ଗଲା ପରେ ଯାଇକି ମୁଁ ସିଦ୍ଧାର୍ଥଙ୍କ ପାଖକୁ ଯିବି। ନା ନା, ମୁଁ ଏ ଜାଗା ଛାଡ଼ି ଯାଇପାରିବିନି। କାହିଁକି ଯାଇପାରିବିନି? ମୋତେ କିଛି ପଚାରନି, ସତ ମୁଁ ତମକୁ କିଛି କହିପାରିବିନି, କିଛି ବି କହିପାରିବିନି। ମୋତେ ମୋ ସିଦ୍ଧାର୍ଥକୁ ମୋ ପାଖରୁ ଛଡ଼େଇ ନେଇ ପୁଣି ମୋ ପାଖରେ ତମେ ଛଳନା କରୁଛ, ମୋ ଶଙ୍ଖା ସିନ୍ଦୁର ପିନ୍ଧି ତମ ମନ ଶାନ୍ତି ହେଲାନି ଯେ ତାଙ୍କ ପାଖକୁ ନେଇକି ମୋତେ ଲୋକ ହତ୍ୟା କରିବାକୁ ଚାହୁଁଛ? ମୋଠାରେ ସବୁ କଥା ଶୁଣିସାରିବା ପରେ ତମେ ମୋତେ ହାତ ଉଠେଇକି ମାରିପାରୁଛ କେମିତି? ଇଚ୍ଛା ଥାଉଥିଲା ତମକୁ ମୁଁ ଜୀବନରୁ ମାରି ଦେଇଥାନ୍ତି, ମାରିଦେବାକୁ ମୋର ଇଚ୍ଛା ହଉଥିଲା, କିନ୍ତୁ ଯାହା ବି ହେଲେ ସିଦ୍ଧାର୍ଥ ତମ ମଥାରେ ସିନ୍ଦୁର ପିନ୍ଧେଇଛନ୍ତି, ତମେ ଏଠୁ ଚାଲିଗଲେ ତମେ ଚାଲିଗଲେ ସେ ଆଖିରୁ ଲୁହ ଗଡ଼େଇ। ମୋ କଥା ତମେ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ତମେ ମୋତେ ଆଉ କିଛି ବୁଝାଉନି, କିଛି ଶୁଣାଉନି, ଆଉ ମୁଁ ସବୁ ଶୁଣି ସାରିଲିଣି, ସବୁ ଶୁଣି ସାରିଲିଣି। ହେଲେ ତମେ ଶୁଣ, ତମେ ସିନା ଅବିବେକୀ ହେଇ ମୋ ବିଷୟରେ ସବୁ ଜାଣିଶୁଣି ସିଦ୍ଧାର୍ଥକୁ ତମେ ନିଜର କରିନେଲ, କିନ୍ତୁ ମୁଁ ସବୁ ଜାଣିଲା ପରେ ମୁଁ କେବେ ବି ସିଦ୍ଧାର୍ଥଙ୍କ ସୁଖରେ ଆଉ ଭାଗ ବସେଇବିନି। ଟିକେ କଥା ଦଉଛି, କଥା ଦଉଛି, ମୋ ଅଧିକାର ମୁଁ କେବେ ସିଦ୍ଧାର୍ଥଙ୍କ ପାଖକୁ ଆସିବିନି, କେବେ ବି ମୁଁ ଆସିବିନି। ତମେ ଟିକେ ଭଲ ଭାବରେ ମୋ କଥା ବୁଝିବାକୁ ଚେଷ୍ଟା କର। ମୁଁ ତମକୁ ଠିକ୍ ବୁଝିସାରିଛି, ଠିକ୍ ବୁଝିସାରିଛି ମୁଁ ତମକୁ। ଆଉ ଯିବା ପୂର୍ବରୁ ମୁଁ ତମକୁ କହିଦେଇ ଯାଉଛି, ମୋ ଆସନରୁ ମୋତେ ଉଠେଇ ତମେ ଯେଉଁଠି ବସିଛ ଜୀବନ ସାରା ତମେ କେବେ ବି ଶାନ୍ତିରେ ବସିପାରିବନି। ମୋ ଆଖି ଲୁହରେ ତମେ ଜୀବନ ସାରା ଜଳିବ, ସାରା ଜୀବନ ତମେ ଆଖିରୁ ଲୁହ ଗଡ଼େଇବ। ଏଇଟା ତମ ଭଳି ଗୋଟେ ଅବିବେକୀ ଝିଅକୁ ମୋର ଅଭିଶାପ, ଅଭିଶାପ ଦେଇଯାଉଛି ମୁଁ ଆଜି ତମକୁ, ଅଭିଶାପ ଦେଇଯାଉଛି, ଅଭିଶାପ। ଶୁଣ, ଶୁଣିଯାଅ ମୋ କଥା, ଶୁଣିଯାଅ। ତମେ କେମିତି କହିବି ତମକୁ, କେମିତି କହିବି? ତମ ଅଭିଶାପ ଠାରୁ ମୁଁ ଆହୁରି ଗୋଟେ ବଡ଼ ଅଭିଶାପରେ ଠିକ କୁହୁଳି କୁହୁଳି ମରୁଛି। ସତ କଥାଟା ଏମାନଙ୍କ ଆଗରେ କହିପାରୁଛି ନାହିଁ, ଘର ଛାଡ଼ି ମୁଁ କୁଆଡ଼େ ଯାଇପାରୁଛି, କାହିଁକି ନା ଏବେ ବି ସେ ଖଣ୍ଡା ମୋ ମୁଣ୍ଡ ଉପରେ ଝୁଲୁଛି, ଆଉ ସେଇ କଥା ସେଇ କଥା ମୋ କାନ ପାଖରେ ପ୍ରତିଧ୍ୱନିତ ହେଉଛି। ହ
କେତେ ଦିନ ଏମାନେ ପାଖରେ ରହିବୁ? ଦିନ ସିନା ଲୁଚି ଯିବୁ, ବେଳ ମୁଡ଼ିଲେ ସଞ୍ଜ ହେଲେ ମନେ ରଖିଥା, ସଞ୍ଜକୁ ଆସିବ ସଞ୍ଜୟ ଭୟ।